ନମସ୍କାର, ମୁଁ ଦେବାଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମ ପରବକୁ। ପରବର ଏହି ଅଧ୍ୟାୟରେ ଦେଖିବା ଭାରତରେ ପାଳନ କରାଯାଉଥିବା ରଙ୍ଗ ବେରଙ୍ଗର କାର୍ଯ୍ୟକ୍ରମ ବିଷୟରେ। ପାଳନର ଦିନ, ତିଥି, ସମୟ ସବୁ ଏକା ହେଲେ ମଧ୍ୟ ରଙ୍ଗଢଙ୍ଗ, ଖାଦ୍ୟ, ପୋଷାକ ସବୁ କିଛି ଅଲଗା ଆଉ ପର୍ବର ନାମ ମଧ୍ୟ ଅଲଗା। ଆସନ୍ତୁ ଦେଖିବା ଆମ ଭାରତରେ କେଉଁଠି କିଭଳି ବୈଶାଖୀର ପର୍ବକୁ ପାଳନ କରାଯାଏ। ସେ ଆସାମର ବିହୁ ହେଉ, ବେଙ୍ଗଲର ନବବର୍ଷ, ତାମିଲନାଡ଼ୁର ପୁଠାଣ୍ଡୁ ହେଉ କି ବିହାରର ବୈଶାଖ, ଓଡ଼ିଶାର ପଣା ସଂକ୍ରାନ୍ତି, ଏଭଳି ଅନେକ କିଛି। ଏହି ଚିତ୍ର ହେଉଛି ପଞ୍ଜାବର ବୈଶାଖ ଉତ୍ସବର। ବୈଶାଖ ଉତ୍ସବ ହିନ୍ଦୁମାନଙ୍କର ବଡ଼ ପର୍ବ। ଏହା ପଞ୍ଜାବ ଓ ହରିୟାଣାର ଘରେ ଘରେ ପାଳିତ ହୁଏ। ଏହି ଦିନ ନାନକ ସାହି କ୍ୟାଲେଣ୍ଡରକୁ ପ୍ରଚଳନ କରାଯାଏ। ରବି ଋତୁରେ ଆଦାୟ ହୋଇଥିବା ଫସଲକୁ ନେଇ ଏହି ପର୍ବ ପାଳନ କରାଯାଇଥାଏ। ଏହି ଚିତ୍ର ହେଉଛି ଆସାମର ବିହୁ, ଶସ୍ୟ ଅମଳର ପର୍ବ। ଏହି ପର୍ବରେ ଷଣ୍ଢ ଲଢ଼େଇ, ପକ୍ଷୀ ଲଢ଼େଇ ଆଦି ଆଦିବାସୀ ସଂସ୍କୃତିର ଝଲକ ଦେଖିବାକୁ ମିଳେ। ଏବେ ଆସନ୍ତୁ ଦେଖିବା ଓଲିଂ ଫେଷ୍ଟିଭାଲ। ଏହା ନାଗାଲ୍ୟାଣ୍ଡ ରାଜ୍ୟରେ ପାଳନ କରାଯାଇଥାଏ। ଏହାକୁ ଫେରୋସିସ୍ କୋନ୍ୟାକ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ପୂଜା କରିଥାନ୍ତି। ଏହି ପର୍ବରେ ପଶୁ ଶିକାର, ଚାଷରୁ ଆଦାୟ ଶସ୍ୟ, ଘରେ ଘରେ ପ୍ରସ୍ତୁତ ମଦ ଆଦି ପୂଜା କରାଯାଇଥାଏ। ପୁଠାଣ୍ଡୁ ବା ଚିଥିରାଇ ଉତ୍ସବ, ଏହା ତାମିଲନାଡୁ ରାଜ୍ୟରେ ପାଳନ କରାଯାଇଥାଏ। ଏହା ଧୁମଧାମରେ ମୀନାକ୍ଷୀ ମନ୍ଦିରରେ ପାଳନ କରାଯିବାର ଦେଖାଯାଏ। ଏହା ଶିବ ସୁନ୍ଦରେଶ୍ୱର ଓ ମାତା ମୀନାକ୍ଷୀଙ୍କ ମଧ୍ୟରେ ବିବାହ ପର୍ବ ହୋଇଥାଏ। ମାତା ମୀନାକ୍ଷୀଙ୍କୁ ଭଗବାନ ବିଷ୍ଣୁଙ୍କର ଭଉଣୀ ରୂପେ ବିବେଚନା କରାଯାଏ। ତାମିଲନାଡୁର ଅନ୍ୟ ଏକ ସମ୍ପ୍ରଦାୟ ମାରିମନ ଉତ୍ସବକୁ ପାଳନ କରିଥାନ୍ତି। ଏହା ବିଶେଷତଃ କୁନ୍ନୁର ଜିଲ୍ଲାରେ ପାଳନ କରାଯାଇଥାଏ। ବୈଶାଖ ଉତ୍ସବର ଅନେକ ନାଁ। କେରଳରେ କଦମ୍ବନିତା ପଦ୍ୟାନୀ, ଅରୁଣାଚଳ ପ୍ରଦେଶରେ ମୋପିନ୍ ଫେଷ୍ଟିଭାଲ କୁହାଯାଇଥାଏ। ଅରୁଣାଚଳ ପ୍ରଦେଶର ମୋପିନ୍ ଫେଷ୍ଟିଭାଲ, ଏହାକୁ ଶସ୍ୟ ଅମଳର ପର୍ବ ରୂପେ ପାଳନ କରାଯାଇଥାଏ। ଏହି ପର୍ବ ପାଳନ ଦ୍ୱାରା ଆସୁରିକ ପ୍ରକୃତି ଦୂର ହୋଇଥାଏ ବୋଲି ଲୋକଙ୍କର ବିଶ୍ୱାସ ରହିଛି। ଏହି ଏପ୍ରିଲ ମାସରେ ସାରା ବିଶ୍ୱରେ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଇଷ୍ଟର ସପ୍ତାହ ରୂପେ ମଧ୍ୟ ପାଳନ କରିଥାନ୍ତି। ଏହି ବୈଶାଖର ଉତ୍ସବକୁ ପଶ୍ଚିମବଙ୍ଗ ରାଜ୍ୟରେ ନବବର୍ଷ ରୂପେ ପାଳନ କରାଯାଇଥାଏ। ଅତି ଧୁମଧାମର ସହିତ ସାରା ରାଜ୍ୟ ପଶ୍ଚିମବଙ୍ଗରେ ଏହାକୁ ଜନସାଧାରଣ ପାଳନ କରିଥାନ୍ତି। 12 ମାସରେ 13 ପର୍ବ ପାଳନ କରୁଥିବା ରାଜ୍ୟ ଓଡ଼ିଶାରେ ଏହି ବୈଶାଖର ଉତ୍ସବକୁ ହନୁମାନ ଜୟନ୍ତୀ ରୂପେ ପାଳନ କରିଥାନ୍ତି। ଏହା ସମ୍ବଲପୁର, ଭଦ୍ରକ, ଭୁବନେଶ୍ୱର, କଟକରେ ଅତି ଧୁମଧାମର ସହିତ ପାଳନ କରାଯାଇଥିବା ଦେଖାଯାଏ। ଆମ ଚ୍ୟାନେଲ ପ୍ରେସମିଟ୍ ଓଡ଼ିଶାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମା ଭୁଲିବେ ନାହିଁ।